ହାଏ ଫ୍ରେଣ୍ଡସ୍, ମୁଁ ମିନର୍ଭା। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସିଭିଲ୍ ସ୍ପିରିଟ୍କୁ। ହଁ, ଆଉ ଗୋଟେ କଥା କହି ରଖିବି କି, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ସ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଆର୍ଟିକିଲ୍ 51A, ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ। ଫାର୍ଷ୍ଟ ଜାଣିବା ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ କ'ଣ। ପ୍ରଥମତଃ ଯେତେବେଳେ ସମ୍ବିଧାନ ଷ୍ଟାର୍ଟ ହୋଇଥିଲା ସେତେବେଳେ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ନଥିଲା, ସେହି ସମୟରେ କ'ଣ ଥିଲା ନା ଫଣ୍ଡାମେଣ୍ଟାଲ୍ ରାଇଟ୍ସ। ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାପଡ଼ିଲା କି ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଆଉ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଦୁଇଟି ଯାକ ରହିବା କଥା। ମାନେ ଗୋଟେ ଡେମୋକ୍ରେସିରେ ଦୁଇଟା ଜିନିଷ ରହିବା କଥା ବାଲାନ୍ସ ହୋଇକି। ସେଇଟା ପାଇଁ 42 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା 1976ରେ, ଯେଉଁଟାକି ତିଆରି କରିଥିଲା ସ୍ୱର୍ଣ୍ଣସିଂ କମିଟି। ଏବଂ ସେହି ସମୟରେ ଗଭର୍ଣ୍ଣମେଣ୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେହିମାନେ ହିଁ ଏହି କମିଟିକୁ ତିଆରି କରିଥିଲେ ଓ ଏଥିରେ 8ଟି ଫଣ୍ଡାମେଣ୍ଟାଲ୍ ଡ୍ୟୁଟିକୁ ଯୋଡ଼ିଥିଲେ। କିନ୍ତୁ ଭାରତ ସରକାର ଏଥିରେ ଆଉ 2ଟି ଡ୍ୟୁଟିକୁ ଯୋଡ଼ି ଦେଇଥିଲେ ଏବଂ ଟୋଟାଲ୍ ଏହା 10ଟି ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ହୋଇଯାଇଥିଲା। ଯେଉଁ ସବୁ ସମାଜବାଦୀ ଦେଶ ଅଛି ସେଥିରେ ବୋଥ୍ ଡ୍ୟୁଟି ଆଉ ରାଇଟ୍ସର ସମାନ ଭ୍ୟାଲ୍ୟୁ ଥାଏ। ଫଣ୍ଡାମେଣ୍ଟାଲ୍ ରାଇଟ୍ସ ହେଉଛି ଗୋଟେ ନାଗରିକର ଅଧିକାର ସେହି ଦେଶରେ ରହିଛି, ସେଭଳି ରାଇଟ୍ସର ମଧ୍ୟ ଅଧିକାର ରହିଛି। ଏହି ଫଣ୍ଡାମେଣ୍ଟାଲ୍ ଡ୍ୟୁଟିକୁ ଆମେ USSR କଣ୍ଟ୍ରିରୁ ଫଲୋ କରୁଛେ। ତାପରେ 2002ରେ ଆଉ ଗୋଟେ ଡ୍ୟୁଟି ମଧ୍ୟ ମିଶାଯାଇଥିଲା, ଟୋଟାଲ୍ ମିଶିକି 11ଟି ଡ୍ୟୁଟି ହୋଇଥିଲା। ଏହିସବୁ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି Part 4A ଡିଫାଇନ୍ କରାଯାଇଛି। ଏହା ପାଇଁ ମଧ୍ୟ ଗୋଟେ ଆର୍ଟିକେଲ୍ ରହିଛି, ସେଇଟା ହେଲା 51A। ତାପରେ ଜାଣିବା ସ୍ୱର୍ଣ୍ଣସିଂ କମିଟି କ'ଣ କ'ଣ ରିକମେଣ୍ଡ କରିଥିଲା ଏଇ ଯେଉଁ ଡ୍ୟୁଟି ଗୁଡ଼ିକ। ପ୍ରଥମେ ସ୍ୱର୍ଣ୍ଣସିଂ କମିଟି 8ଟି ଡ୍ୟୁଟି ରିକମେଣ୍ଡ କରିଥିଲା, କିନ୍ତୁ ପରେ ଭାରତ ସରକାର ଏହାକୁ 10ଟି କରିଥିଲେ ଓ ଆଉ ଗୋଟେ ମଧ୍ୟ 2002ରେ ଯୋଡ଼ା ହୋଇଥିଲା। ଏହିସବୁ କେବଳ ଦେଶର ନାଗରିକଙ୍କ ପାଇଁ ତିଆରି ହୋଇଛି, ଫରେନର୍ଙ୍କ ପାଇଁ ନାହିଁ। ସ୍ୱର୍ଣ୍ଣସିଂ କମିଟି ଏଭଳି କେତୋଟି ଇମ୍ପୋର୍ଟାଣ୍ଟ ଡ୍ୟୁଟି ରିକମେଣ୍ଡ କରାଯାଇଥିଲା, ସେଗୁଡ଼ିକ ହେଲା କି ଡ୍ୟୁଟି ଟୁ ପେ ଟ୍ୟାକ୍ସ, ମାନେ ଯେଉଁ ସବୁ ଡ୍ୟୁଟି ଅଛି ଟ୍ୟାକ୍ସ ପେ କରିବାକୁ, ସେଇଟା ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିରେ ଯୋଡ଼ା ଯାଉ, ଏଇଭଳିଆ ସ୍ୱର୍ଣ୍ଣସିଂ କମିଟି କହିଥିଲା। ଆହୁରି ଗୋଟେ ହେଉଛି ଡ୍ୟୁଟିକୁ ଲୋକମାନେ ଫଲୋ କରୁନାହାନ୍ତି ସେଇଟା ପାଇଁ ପାର୍ଲିଆମେଣ୍ଟ ନିୟମ କରିପାରିବ, ସେଇଟା ମଧ୍ୟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନିଲାନି। ଆଉ ଗୋଟେ ମଧ୍ୟ ଥିଲା ସ୍ୱର୍ଣ୍ଣସିଂ କମିଟି ରିକମେଣ୍ଡ କରିଥିଲା, ସେଇଟା ହେଲା କିଏ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ମାନିଲାନି ତା ଉପରେ ସରକାର ପେନାଲ୍ଟି ବା ଦଣ୍ଡ ଲଗାଇଦେଲେ, ତା ଉପରେ କିଛି ଜୁଡ଼ିସିଆଲ୍ ରିଭ୍ୟୁ ହେବନି, ସେଇଟା କି ସେଇଟା ବି ଗଭର୍ଣ୍ଣମେଣ୍ଟ ମାନିନଥିଲା। ଦେନ୍ ଜାଣିବା 11ଟି ଡ୍ୟୁଟି ବିଷୟରେ। ଏହିସବୁ ଡ୍ୟୁଟି ଭାରତର ସବୁ ନାଗରିକଙ୍କ ଡ୍ୟୁଟି ହେବା ଦରକାର। ପ୍ରଥମ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ହେଲା ଆର୍ଟିକିଲ୍ 51A, ଆମେ ଆମ ସମ୍ବିଧାନ, ଜାତୀୟ ପତାକା, ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପାଳନ କରିବା। ଦ୍ୱିତୀୟଟି ହେଲା ଆମ ସ୍ୱାଧୀନତା ପାଇଁ ନ୍ୟାସନାଲ୍ ଷ୍ଟ୍ରଗଲ୍ ଯାହା କରାଯାଇଥିଲା ଏବଂ ତାକୁ ଯିଏ କରିଥିଲେ ସେମାନେ ଆମର ନୋବେଲ ଆଇଡ଼ିଆଲ୍ସ ମାନଙ୍କୁ ରେସପେକ୍ଟ ଦେବା ଏବଂ ସେମାନଙ୍କୁ ଫଲୋ କରିବା। ତୃତୀୟଟି ହେଲା ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବଜାୟ ରଖିବା। ତାପରେ ଆଉ ଗୋଟେ ହେଲା ଦେଶକୁ ରକ୍ଷା କରିବା ଏବଂ ଯେତେବେଳେ ବିପଦ ଆସିବ ସେହି ସମୟରେ ମଧ୍ୟ ଆମକୁ ରକ୍ଷା କରିବା, ଦେଶ ରକ୍ଷା କରିବାକୁ ଆମେ ପଛଘୁଞ୍ଚା ଦେବା ନାହିଁ। ଫିଫ୍ଥଟା ହେଲା ଭାରତର ସାର୍ବଭୌମତ୍ୱ, ଏକତା ଏବଂ ସବୁ ଲୋକମାନଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା, ଭେଦଭାବକୁ ପଛରେ କରି ଏକତା ରକ୍ଷା କରିବା। ସିକ୍ସଥଟା ହେଲା ପୁରାତନ ସଂସ୍କୃତିକୁ ଆମେ ସୁରକ୍ଷା ଦେବା। ସେଭେନ୍ଥଟା ହେଲା ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ଇନକ୍ଲୁଡ଼ିଂ ଫରେଷ୍ଟ, ଲ୍ୟାକ୍, ୱାଇଲ୍ଡ ଲାଇଫ୍ ଏବଂ ତାକୁ ଇମ୍ପ୍ରୁଭ୍ କରିବା, ସେଗୁଡ଼ିକ ପ୍ରତି କରୁଣା ବଜାୟ ରଖିବା। ଏଇଥ୍ଟା ହେଲା ଆମର ସୋସାଇଟିର ଏଗେନ୍ଷ୍ଟରେ ଯିଏ ଯାଉଛି ତା'ର ଭାବନାକୁ ସୋସାଇଟିର ସପୋର୍ଟରେ ଆଣିବା ଏବଂ ମାନବିକତା ଓ ବୈଜ୍ଞାନିକ ମନୋବୃତ୍ତିକୁ ଆମେ ଡେଭଲପ୍ କରିବା। ନାଇନ୍ଥଟା ହେଲା ପବ୍ଲିକ୍ ପ୍ରପର୍ଟିକୁ ଆମେ ସୁରକ୍ଷା ଦେବା ଏବଂ ଦଙ୍ଗାକୁ ରୋକିବା। ଟେନ୍ଥଟା ହେଲା
ମିଳିମିଶି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ପୂରଣ କରିବା। ଏହାଦ୍ୱାରା ଏହା କରିବା ଦ୍ୱାରା ଦେଶର ଦେଶ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ। ଇଲେଭେନ୍ଥଟା ହେଲା ପିଲାମାନଙ୍କର ଶିକ୍ଷାଦାନ, ଯେଉଁଟାକି ପିଲାମାନେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ପାଇପାରିବେ। ଏଇଟା ସବୁ ଅଭିଭାବକଙ୍କର ମାନେ ମୌଳିକ କର୍ତ୍ତବ୍ୟ ହେବା ଦରକାର। ଏଇଗୁଡ଼ିକ ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଏଇଗୁଡ଼ିକ ପ୍ରତ୍ୟେକ ନାଗରିକ ମାନି ଚଳିବା ଉଚିତ। ଥ୍ୟାଙ୍କ ୟୁ।